ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟକୁ ଆଲୋଚନା କରିବା। ତ ପ୍ରତିକ୍ରିୟା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆଗର ପରିବର୍ତ୍ତନ ବିଷୟରେ ଜାଣିବା। ପରିବର୍ତ୍ତନ ଦେଖ, ପରିବର୍ତ୍ତନ କ'ଣ? ଆମ ଦୈନନ୍ଦିନ ଜୀବନରେ ବା ଆମ ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନର ସମ୍ମୁଖୀନ ହେଉଛେ। ଆମ ଚାରିପାଖରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଉଛି। ସେଇ ପରିବର୍ତ୍ତନ ଗୁଡ଼ିକୁ ଆମେ ଦୁଇ ପ୍ରକାରରେ ବିଭକ୍ତ କରିଦେଲେ, ଦୁଇ ଭାଗରେ ବିଭକ୍ତ କରିଦେଲେ, ଗୋଟିଏ ହେଉଛି ଭୌତିକ ପରିବର୍ତ୍ତନ, ଅନ୍ୟଟି ହେଉଛି ରାସାୟନିକ ପରିବର୍ତ୍ତନ। ତ ପ୍ରଥମେ ଭୌତିକ ପରିବର୍ତ୍ତନ କ'ଣ ଜାଣିବା, ରାସାୟନିକ ପରିବର୍ତ୍ତନ କ'ଣ ଜାଣିବା ପାଇଁ ଆମେ ଏଠାରେ କ'ଣ କରିବା ନା ଉଭୟର ଗୋଟିଏ ପାର୍ଥକ୍ୟ ଦେଖିନେବା। ତ କ'ଣ ଦେଇଛି ଏଠି ଦେଖିନିଅ। ତ ଭୌତିକ ପରିବର୍ତ୍ତନ ଆମେ ଯେଉଁ କହୁଛେ, ଭୌତିକ ପରିବର୍ତ୍ତନରେ ବା ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥର ସୃଷ୍ଟି ହୁଏନି, ନୂତନ ପଦାର୍ଥର ସୃଷ୍ଟି ହୁଏ ନାହିଁ, ତାହାକୁ ଆମେ କ'ଣ କହିବା ନା ଭୌତିକ ପରିବର୍ତ୍ତନ କହିବା। କିନ୍ତୁ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା ଯେଉଁ ପରିବର୍ତ୍ତନରେ ତୁମର କ'ଣ ହେଉଥିବ ନା ନୂତନ ପଦାର୍ଥ ସୃଷ୍ଟି ହେଉଥିବ, ତାହାକୁ ଆମେ କ'ଣ କହିବା ନା ରାସାୟନିକ ପରିବର୍ତ୍ତନ ବୋଲି କହିବା। ତାପରେ ଆମେ ଯଦି କହିବା ଭୌତିକ ପରିବର୍ତ୍ତନ ତୁମର ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ମାନେ ଥରେ ପରିବର୍ତ୍ତନ ହେଇସାରିଲା ପରେ ସେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ, ହେଲା କି? ତେଣୁ ଇଏ ଅସ୍ଥାୟୀ ଏବଂ କ'ଣ ନା ପ୍ରତ୍ୟାବର୍ତ୍ତୀ, ତାର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ। କିନ୍ତୁ ରାସାୟନିକ ପରିବର୍ତ୍ତନ କଥା ଯଦି ଆମେ କହିବା, ତାହେଲେ ଏହା ତୁମର କ'ଣ ହେଇଥାଏ ନା ସ୍ଥାୟୀ ହୋଇଥାଏ, ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ହେଇଥାଏ, ମାନେ ସେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିପାରିବ ନାହିଁ। ମୁଁ ଏଠି କିଛି ଉଦାହରଣ ମଧ୍ୟ ଲେଖିଛି, ଦେଖିପାରିବ। ଯେପରି ଏଠି ଆମେ ଭୌତିକ ପରିବର୍ତ୍ତନର ଉଦାହରଣ ଲେଖିବା, ଯେମିତି ଓଦା ଲୁଗା ଶୁଖିବା, ଓଦା ଲୁଗା ଶୁଖିବା, ହେଲା କି? ତ ଓଦା ଲୁଗା ଆମେ ଗୋଟିଏ ଲୁଗାକୁ ଧୋଇକି ଶୁଖିଦେଲେ ସେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ, ଶୁଖିଯିବ। ପୁଣି ଥରେ ଆମେ ଓଦା ଲୁଗାଟି ଶୁଖିଗଲେ ଶୁଖିଲା ହେଇଯିବ। କିନ୍ତୁ ଏଠି କୌଣସି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ। ତେଣୁ ଆମେ ଏହାକୁ କହିପାରିବା ଏହା ଗୋଟିଏ କ'ଣ ନା ଭୌତିକ ପରିବର୍ତ୍ତନ ବୋଲି ଆମେ କହିପାରିବା। ଠିକ୍ ସେଇଭଳିଆ ଆଉ ଗୋଟେ ଉଦାହରଣ ନେଇଯିବା, ବରଫ ତରଳି ଜଳରେ ପରିଣତ ହେବା ବା ପରିବର୍ତ୍ତନ ହେବା, ବରଫ ତରଳିକି ଜଳରେ ପରିବର୍ତ୍ତନ ହେବା। ତ ଏଠି ବି କିଛି ନୂତନ ପଦାର୍ଥ ସୃଷ୍ଟି ହେଉନାହିଁ, ତେଣୁ ଇଏ ବି ଗୋଟିଏ ତୁମର କ'ଣ ହେବ ନା ଭୌତିକ ପରିବର୍ତ୍ତନ। ଠିକ୍ ସେଇଭଳି ରାସାୟନିକ ପରିବର୍ତ୍ତନର କିଛି ଉଦାହରଣ ଦେଖିନେବା, ଯେମିତି ଲୁହାରେ କଳଙ୍କି ଲାଗିବା। ଏଠି ନୂଆ ପଦାର୍ଥ ସୃଷ୍ଟି ହେଇଛି, କ'ଣ ନା କଳଙ୍କି, କଳଙ୍କି ଗୋଟିଏ ନୂଆ ପଦାର୍ଥ ସୃଷ୍ଟି ହେଇଛି। ଠିକ୍ ସେମିତି ଖାଦ୍ୟ ହଜମ ହେବା, ଖାଦ୍ୟ ହଜମ ହେବା ମଧ୍ୟ ଗୋଟିଏ କ'ଣ ନା ରାସାୟନିକ ପରିବର୍ତ୍ତନ, ସରି ହଁ ରାସାୟନିକ ପରିବର୍ତ୍ତନ ହେବ। ତ ବର୍ତ୍ତମାନ ଆମେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ରାସାୟନିକ ପ୍ରତିକ୍ରିୟା କ'ଣ ତା ବିଷୟରେ ଆଗରେ ଜାଣିବା। ଏଠି ଦେଖ, ତ ଯେଉଁ ପ୍ରତିକ୍ରିୟାରେ ଏକ ବା ଏକାଧିକ ପଦାର୍ଥ ମିଳିତ ହୋଇ ଏକ ବା ଏକାଧିକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଯେଉଁ ପ୍ରତିକ୍ରିୟାରେ କ'ଣ ହେଉଥିବ ନା ଏକ ବା ଏକାଧିକ ପଦାର୍ଥ ମିଳିତ ହେଉଥିବ, ଏକ ବା ଏକାଧିକ ପଦାର୍ଥ ମିଳିତ ହେଉଥିବ ଏବଂ ଏକ ବା ଏକାଧିକ ପଦାର୍ଥ ନୂତନ ପଦାର୍ଥ ସୃଷ୍ଟି ମଧ୍ୟ ହେଉଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ତ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଉ କିଛି ତଥ୍ୟ ଜାଣିବା ଆମେ, ଯେମିତି ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ସ୍ଥାୟୀ ହେଇଥାନ୍ତି, ହେଲା କି? ସ୍ଥାୟୀ ହେଇଥାନ୍ତି ଆଉ ଅପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ହେଇଥାନ୍ତି, ମାନେ ଥରେ ପ୍ରତିକ୍ରିୟା ହେବା ପରେ ତା'ର ପୁରୁଣା ଅବସ୍ଥାକୁ ଫେରିବା ସମ୍ଭବ ନୁହେଁ, ଆମେ କହିପାରିବା ଗୋଟେ ପ୍ରକାର। ତାହେଲେ ଏଇଟା ତୁମର ସ୍ଥାୟୀ ହେଇଥାନ୍ତି ଆଉ ଅପ୍ରତ୍ୟାବର୍ତ୍ତୀ ହୋଇଥାନ୍ତି। ଆମେ 3 ନମ୍ବର ପଏଣ୍ଟ ଏଠି ମୁଁ ଲେଖିଛି, ତା ବିଷୟରେ ଜାଣିବା। କୌଣସି ଭୌତିକ ପ୍ରତିକ୍ରିୟା ଦ୍ୱାରା ବା ଭୌତିକ ପ୍ରକ୍ରିୟା ଦ୍ୱାରା, ଏଠି ପ୍ରତିକ୍ରିୟା ବା ଭୌତିକ ପ୍ରକ୍ରିୟା ଦ୍ୱାରା ଆମେ ଲେଖିପାରିବ, ହେଲା? ଭୌତିକ ପ୍ରକ୍ରିୟା ଦ୍ୱାରା ରାସାୟନିକ ପ୍ରତିକ୍ରିୟାକୁ ପ୍ରତ୍ୟାବର୍ତ୍ତୀ କରାଯାଇ ପାରିବ ନାହିଁ। ଯେମିତି ଆମେ ଭୌତିକ ପ୍ରକ୍ରିୟା ଆମେ କ'ଣ କହିପାରିବା, ଯେମିତି ବାଷ୍ପୀଭବନ ଦ୍ୱାରା ହେଇଗଲା ବା କେନ୍ଦ୍ରାପସାରଣ, ଉର୍ଦ୍ଧ୍ୱପାତନ, ଏସବୁ ପ୍ରକ୍ରିୟା ଦ୍ୱାରା ଆମେ ତା'ର ପୂର୍ବ ଅବସ୍ଥାକୁ ଫେରାଇ ଆଣିପାରିବା ନାହିଁ। ତାପରେ ଦେଖିବା ନେକ୍ସଟ ଆଉ ଗୋଟେ ପଏଣ୍ଟ କ'ଣ ଲେଖିছে ଏଠି ନା ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥ, ଯେଉଁ ଉତ୍ପନ୍ନ ହେଲା ନୂତନ ପଦାର୍ଥ ସୃଷ୍ଟି ହେଲା, ପଦାର୍ଥ ଗୁଡ଼ିକ ହଁ ଗୁଡ଼ିକରେ ପୂର୍ବ ପଦାର୍ଥ ଗୁଡ଼ିକର ଗୁଣ ବା ଧର୍ମ ବିହୀନ ହୋଇଥାଏ। ଆମେ କହିପାରିବା ଯେ ରାସାୟନିକ ପ୍ରତିକ୍ରିୟା ଫଳରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା, ଯେଉଁ ନୂଆ ପଦାର୍ଥରେ ପୂର୍ବ ପଦାର୍ଥର, ମାନେ ଯେଉଁ ପଦାର୍ଥ ମିଶିକି ତୁମର ନୂଆ ପଦାର୍ଥ ସୃଷ୍ଟି ହେଇଛି, ସେ ପୁରୁଣା ପଦାର୍ଥର କୌଣସି ଗୁଣ ବା ଧର୍ମ ସେଥିରେ ନଥିବ। ଏବେ ଆମେ ଜାଣିବା ଆମ ଦୈନନ୍ଦିନ ଜୀବନରେ ଦେଖା ହେଉଥିବା କିଛି ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଯେଉଁ ଆମ ଦୈନନ୍ଦିନ ଜୀବନରେ ଘଟୁଛନ୍ତି, ତା ବିଷୟରେ କିଛି ଜାଣିବା, ତାର କିଛି ଉଦାହରଣ ଦେଖିବା। ଯେମିତି ଆମେ ଗୋଟିଏ କହିପାରିବା ଏଠି କ୍ଷୀର ଦହିରେ ପରିଣତ ହେବା। ଦେଖ, ଥରେ କ୍ଷୀର ଦହିରେ ପରିଣତ ହେଇସାରିବା ପରେ ସେ ତା'ର ପୂର୍ବ ଅବସ୍ଥାକୁ, ମାନେ ଆଉ କ୍ଷୀରରେ ପରିଣତ ହୋଇପାରିବନି। ତେଣୁ ଏଇଟା ଗୋଟିଏ ହେଉଛି କ'ଣ ନା ତୁମର ରାସାୟନିକ ପ୍ରତିକ୍ରିୟା ଆମେ କହିପାରିବା। ଲୁହାରେ କଳଙ୍କି ଲାଗିବା, ଅଲରେଡ଼ି ଆମେ ରାସାୟନିକ ପରିବର୍ତ୍ତନ ଦେଖିଥିଲେ ଯେ ଲୁହାରେ କଳଙ୍କି ଲାଗିବା। ତ କଳଙ୍କି ଏଠି ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଇଛି, ତେଣୁ ଇଏ କଳଙ୍କି ପୁଣି ଥରେ ଲୁହାରେ ପରିଣତ ହୋଇପାରିବ ନାହିଁ। ତେଣୁ ଇଏ ବି ଗୋଟିଏ ତୁମର କ'ଣ ନା ରାସାୟନିକ ପ୍ରତିକ୍ରିୟା ଆମେ କହିପାରିବା। ଶ୍ୱାସକ୍ରିୟା, ଶ୍ୱାସକ୍ରିୟା ମଧ୍ୟ, ଆମେ ଯେଉଁ ଶ୍ୱାସକ୍ରିୟା କରୁଛେ, ସେ ମଧ୍ୟ ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେବ। ଠିକ୍ ସେମିତି ଖାଦ୍ୟ ହଜମ ହେବା ମଧ୍ୟ ଗୋଟିଏ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ ଆମେ ଆହୁରି କହିପାରିବା, ଯେମିତି କାଗଜରେ, ସରି, କାଗଜ ନିଆଁରେ ଜଳିବା। କାଗଜକୁ ଆମେ ନିଆଁରେ ଜଳେଇ ଦେବା, ସେ ମଧ୍ୟ ଗୋଟିଏ ତୁମର କ'ଣ ନା ରାସାୟନିକ ପ୍ରତିକ୍ରିୟା ଅଟେ। ଅନ୍ୟ ଏକ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଜାଣିବା। ଯେମିତି ଆମେ କହିପାରିବା, ଏହାକୁ ଆମେ ପ୍ରତିକ୍ରିୟା କରିକି ମଧ୍ୟ ଦେଖିବା ଯେ ମ୍ୟାଗ୍ନେସିୟମକୁ ଆମେ ଅକ୍ସିଜେନର ଉପସ୍ଥିତିରେ ଜଳେଇବା। ଏହାକୁ ଆମେ ପ୍ରତିକ୍ରିୟା କରିକି ଦେଖିବା। ତାପରେ ୟା ବିଷୟରେ ଏଠି ମୁଁ ଲେଖିଦେଇଛି, ତା ବିଷୟରେ ଆମେ ପଢ଼ିବା। ଆମେ ଏବେ ମ୍ୟାଗ୍ନେସିୟମକୁ ଅକ୍ସିଜେନର ଉପସ୍ଥିତିରେ ଜଳେଇବା, ତ ତା ଦ୍ୱାରା କ'ଣ ହେଉଛି ଆମେ ଦେଖିବା। ଆମେ ଏବେ ପରୀକ୍ଷା କରିକି ମଧ୍ୟ ଦେଖିବା। ଦେଖ, ଏଠାରେ ମୁଁ ଗୋଟିଏ ନେଇଯାଇଛି, ତୁମର ମ୍ୟାଗ୍ନେସିୟମର ରିବନ୍ ନେଇଛି। ତ ମ୍ୟାଗ୍ନେସିୟମ ଯେଉଁ ଫିତା ରହିଛି, ତା ଉପରେ ଗୋଟେ ଅକ୍ସାଇଡ଼ର ଗୋଟେ ଆବରଣ ଥାଏ। ତ ତାକୁ ଆମେ ଟିକେ ବାଲି କାଗଜ ଦ୍ୱାରା ଘଷିକି ଅକ୍ସାଇଡ଼ର ଆବରଣକୁ ଛଡ଼ାଇବା ପାଇଁ ପଡ଼ିବ। ତ ମୁଁ ଏଠି ସେଇଟା କରିଦେଉଛି ବର୍ତ୍ତମାନ। ତ ମ୍ୟାଗ୍ନେସିୟମକୁ ଯଦି ଆମେ ଅକ୍ସିଜେନ ଉପସ୍ଥିତିରେ ଜଳେଇବା, ତେବେ ମ୍ୟାଗ୍ନେସିୟମ ଯେଉଁ ଫିତାଟି ରହିଛି, ସେ ତୁମର ଉଜ୍ଜଳ ଧଳା ରଙ୍ଗର ଆଲୋକ ଶିଖା ଦେଇକି ତୁମର ଜଳିବ ଏବଂ ଶେଷରେ କ'ଣ ହେବ ନା ଗୋଟେ ଧଳା ରଙ୍ଗର ଗୋଟେ ପାଉଁଶ ତୁମର ବା ଚୂର୍ଣ୍ଣ, ତୁମର ଧଳା ରଙ୍ଗର ଚୂର୍ଣ୍ଣ ତିଆରି ହେବ, ଯାହାକୁ ଆମେ ମ୍ୟାଗ୍ନେସିୟମ ଅକ୍ସାଇଡ଼ ବୋଲିକି ଆମେ କହୁଛେ। ତ ସମୀକରଣଟାକୁ ଏଠି ଆମେ ଲେଖିଦେଇଛେ ଯେ ମ୍ୟାଗ୍ନେସିୟମକୁ ଆମେ ଅକ୍ସିଜେନର ଉପସ୍ଥିତିରେ ଜଳେଇଲେ ତ ତାକୁ ମିଳିବ କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼। ତ Mg magnesium, oxygen O2 ଏବଂ ଏଠି Mg ଓ ବା ଯେଉଁଟା ଆମେ କହୁଛେ ଗୋଟେ ଧଳା ରଙ୍ଗର ଚୂର୍ଣ୍ଣ ବୋଲିକି ଆମେ କହୁଛେ, ହେଲା କି, ଯାହାକି ତୁମର କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼ ହେଇଥାଏ। ତ ଏଠାରେ ଆମେ ମ୍ୟାଗ୍ନେସିୟମକୁ ଜଳେଇକି ଦେଖିବା, ତ କିପରି ହେଉଛି ଦେଖିବା ତାକୁ ଏବଂ ତାର ଯେଉଁ ଅକ୍ସାଇଡ଼ କେମିତି ତିଆରି ହେଉଛି, ତାକୁ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ଆମେ ମ୍ୟାଗ୍ନେସିୟମ ରିବନକୁ ଜଳେଇବା। ତ ଯେତେବେଳେ ଇଏ ଜଳିବ, ଉଜ୍ଜଳ ଧଳା ରଙ୍ଗର ଆଲୋକ ଶିଖା ଦେଇକି ଜଳିବ। ତାପରେ ଜଳି ସାରିବା ପରେ ଗୋଟେ ପାଉଁଶ, ଧଳା ରଙ୍ଗର ପାଉଁଶ ତିଆରି ହେବ। ଦେଖିପାରୁଥିବ ଜଳୁଛି କେମିତି। ଦେଖ, ପୁରା ଉଜ୍ଜଳ ଧଳା ରଙ୍ଗର ଆଲୋକ ଦେଇକି ଜଳୁଛି। ତାପରେ ଗୋଟେ ପାଉଁଶ ତୁମର ତିଆରି ହେବ, ଧଳା ରଙ୍ଗର ପାଉଁଶ ଗୋଟେ ତିଆରି ହେବ। ତ ଦେଖାଉଛି ମୁଁ ଏଇଟା। ତ ଏଠି ଦେଖ, ପାଉଁଶଟି ତିଆରି ହେଇଗଲା। ତ ଏଇଟା ଯେଉଁ ତିଆରି ହେଇଛି, ଏଇଟା ତୁମର ହେଉଛି କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼। ତ ଦେଖିପାରୁଥିବ, ଏଇ ଯେଉଁ ପାଉଁଶ ତିଆରି ହେଇଛି, ଧଳା ରଙ୍ଗର ପାଉଁଶ, ଇଏ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼। ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ ଅକ୍ସାଇଡ଼ ତିଆରି କଲା। ତ ଦେଖିପାରୁଛ ଭଲ ଭାବରେ, ମୁଁ ଭଲ କରିକି ଦେଖାଇ ଦେଉଛି, ଧଳା ରଙ୍ଗର ପାଉଁଶ ତିଆରି ହେଇଛି। ତ ଇଏ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼। ତ ଆଜି ଏଇଠି ରଖିବା, ନେକ୍ସଟ ପିରିୟଡ଼ରେ ଆମେ ଆଉ ଆଗକୁ ବଢ଼ିବା।